ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଡେଜି ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ it's ମୋଲିସରେ। ଆଜି ହେଉଛି ସଣ୍ଡେ, ତ ସମସ୍ତଙ୍କର ଅଫିସ୍ ଛୁଟି ଅଛି। ସେଥିପାଇଁ ଆମର ଆଜି ବିରିୟାନୀ ହେଉଛି। ତ ଚାଲନ୍ତୁ, ଆମେ କ'ଣ କ'ଣ କରୁଛୁ ମୁଁ ଆପଣମାନଙ୍କୁ ସବୁ ଦେଖେଇବି। ଆଉ ବ୍ୟାକଗ୍ରାଉଣ୍ଡ ନଏଜ୍ ଉପରେ ଟିକେ ଧ୍ୟାନ ଦେବେନି, ଯେହେତୁ ମୁଁ ବାଲକୋନିରେ ଛିଡ଼ା ହେଇଛି, ସେଥିପାଇଁ ଟିକେ ବ୍ୟାକଗ୍ରାଉଣ୍ଡ ନଏଜ୍ ଆସୁଛି। ଏଇଠି ଦେଖନ୍ତୁ, ଆମର ପିଆଜ କଟା କାର୍ଯ୍ୟକ୍ରମ ଆରମ୍ଭ ହେଇଯାଇଛି। ପୁରା ଜୋରସୋରରେ କାମ ଚାଲିଛି। ଆଉ ଜଣେ ନୁହନ୍ତି, ଦୁଇ ଜଣ ମିଶିକି ପୁରା ମସଲା କରିବାରେ ବ୍ୟସ୍ତ। ଜଣେ ବସିକି ପିଆଜ କାଟୁଛନ୍ତି, ଆଉ ଜଣେ ତାଙ୍କ ପିଆଜ କଟାରେ ପୁରା ଲହୁ ଲୁହାଣ ହେଇଗଲେଣି। ଆଉ ପିଆଜ କାଟୁଥିବା ବ୍ୟକ୍ତିଙ୍କର କିନ୍ତୁ ଆଖିରେ ଟିକେ ବି ଲୁହ ନାହିଁ, କାରଣ ତାଙ୍କର ଏକ୍ସଟ୍ରା ଦୁଇଟା ଆଖି ଅଛି। ଆଉ ଆମ ଭାଇଙ୍କର ତ ମାତ୍ର ଦୁଇଟା ଆଖି, ତ ସବୁ କଷ୍ଟ ତାଙ୍କୁ ସହିବାକୁ ପଡ଼ୁଛି। ଆଉ ଦେଖନ୍ତୁ, ଦିଲ୍ଲୀର 50 ଡିଗ୍ରୀ ଟେମ୍ପରେଚରରେ ଆମ ଧନିଆ ଆଉ ପୋଦିନା ପତ୍ର ପୁରା ଶୁଖିକି ଜାଳ ହେଇଯାଇଛି। ତ ମୁଁ ତାକୁ ବସିକି ବାଛୁଛି, ବସିକି ନାହିଁ, ଛିଡ଼ା ହେଇକି ବାଛୁଛି। ଆଉ ଆମ ସ୍ୱାମୀ ନେଇକି ପଳେଇ ଆସିଲେ ଏବେ ଫ୍ରେଶ୍ ଫ୍ରେଶ୍ ଧନିଆ ଆଉ ପୋଦିନା ପତ୍ର। ଯେହେତୁ ଏସବୁ ମୋ ସ୍ୱାମୀ ନେଇକି ଆସିଛନ୍ତି, ତେଣୁ ଏ ବଛା ବଛି କାର୍ଯ୍ୟକ୍ରମ ସ୍ୱାମୀଙ୍କ ହାତେ ଦେଇ ମୁଁ ଆସିଗଲି ଟିକେ ବସିବା ପାଇଁ। ତାପରେ ମୁଁ ଏବେ ଆସିଯାଇଛି ଏଇଠି ପିଆଜ ଛାଣିବା ପାଇଁ। ତ ଗ୍ୟାସ୍ଟା ଅନ୍ କରି କଡ଼େଇଟା ବସେଇଦେବା। ବସେଇ ଦେଇକି ଏଇଠି କିଛି ଅଏଲ୍ ଆଡ଼୍ କରିବା କଢ଼େଇରେ। ଆଉ ଅଏଲ୍ ଆଡ଼୍ କରିବା ଭିତରେ ଦେଖନ୍ତୁ, ଆମର ଟିକେ ଏଇଠି ମଜାମସ୍ତି କେମିତି ଚାଲିଛି। ତାକୁ ବି କରିକି ଆଣିବାକୁ। ତାପରେ ତାପରେ କ'ଣ ହେଲା ଟିକେ କୁହନ୍ତୁ। ବିରିୟାନୀ କରୁ କରୁ ଡେଲିଭରି ବୟର କଲ୍ ଆସିଗଲା। ତାପରେ ଭାଇ ଆମର ଚାଲିଲେ ଆପଣ ତଳକୁ। ଏରକମ ସୁଟିଂ କରୁ କରୁ ଯାଇକି ବାଜି ଯାଇଥିବେ ଆପଣଙ୍କ ଦେଢଶୁର ଦିହରେ। ଏଇଠି କଢ଼େଇରେ ପାଣି ଥିଲା ତ ମୁଁ ଜାଣିପାରିଲିନି, ସେଥିପାଇଁ ଅଏଲ୍ ଆଡ଼୍ କରିଦେଇଛି। ଛାଡ଼, ସେ ଯାହା ବି ହଉ, ଏବେ ଆମେ ସେଥିରେ ପିଆଜ ଆଡ଼୍ କରିଦେବା। ଆଉ ପିଆଜ ଛାଣିଲା ଭିତରେ ସେଥିରେ ଆମେ ଚିକେନକୁ ମ୍ୟାରିନେଟ୍ କରିକି ରଖିଦେବା। ଆଉ ଚିକେନର ମ୍ୟାରିନେସନ୍ ପାଇଁ ଏଠି ଆପଣଙ୍କୁ କ'ଣ କ'ଣ ଦରକାର ମୁଁ କହିଦେଉଛି। ଦହି ଆଉ ସ୍ୱାଦ ଅନୁସାରେ ଲୁଣ ଆଉ ରେଡ଼୍ ଚିଲି ପାଉଡ଼ର ୟା ଫିର୍ କାଶ୍ମୀରୀ ଚିଲି ପାଉଡ଼ର, ଆପଣ ଯେଉଁଟା ବି ୟୁଜ୍ କରିପାରିବେ, cumin powder, turmeric powder, coriander powder ଆଉ ଚିକେନ୍ ମସଲା, ବିରିୟାନୀ ମସଲା, ଏସବୁ ଆଡ଼୍ କରିକି ଆମେ ଚିକେନକୁ ଭଲ ଭାବରେ ଗୋଳେଇ ନେବା ଆଉ ତାକୁ ମ୍ୟାରିନେଟ୍ କରିକି ରଖିଦେବା ଅଧଘଣ୍ଟା ପର୍ଯ୍ୟନ୍ତ। ଆଉ ହଁ, ଫ୍ରାଏ କରି ରଖିଥିବା ପିଆଜ ଆଡ଼୍ କରିବାକୁ ଭୁଲିବେନି। ଆମର ପିଆଜ ଛଣା ସରିନଥିଲା, ସେଥିପାଇଁ ଆମେ ଟିକେ ପଛରେ ଆଡ଼୍ କଲୁ। ଆଉ ଦେଖନ୍ତୁ, ଆମର ଏଇଠି ପୁରା ମାଷ୍ଟର ମାଇଣ୍ଡ ଅଲଗା ପ୍ରକାର ପିଆଜ ଛଣା ହେଉଛି। ଡାଇରେକ୍ଟ କଢ଼େଇରୁ ଆସିକି ଚିକେନରେ ଆଡ଼୍ ହେଇଗଲା। କିଛି କଥା ନାହିଁ, ଏବେ ତାକୁ ଗୋଳେଇକି ଆମେ ମ୍ୟାରିନେଟ୍ କରି ରଖିଦେବା। ଆଉ ଏବେ ଆମେ ଭାତ ପାଇଁ ପାଣି ବସେଇଦେବା। ପାଣି ଅଳ୍ପ ଗରମ ହେଲା ପରେ ସେଥିରେ ଲୁଣ ଆଉ ଗୋଟା ମସଲା ଆମର ଯାହା ସବୁ ରହିଛି ଆଉ ତେଲ, ତାକୁ ଆଡ଼୍ କରିକି ପାଣିକୁ ଗରମ ହେବା ପାଇଁ ଭଲ ଭାବରେ ଘୋଡ଼େଇ ଦେବା। ଆଉ ଏପଟରେ ଚାଉଳକୁ ଆମେ ଧୋଇକି ଅଳ୍ପ ପାଣିରେ ବତୁରେଇକି ରଖିବା। ଯେତେବେଳେ ପାଣି ଭଲ ଭାବରେ ଗରମ ହେଇଯିବ, ତ ସେ ଚାଉଳକୁ ପାଣିରେ ଆଡ଼୍ କରିବା। ଭୋକ ପୁରା ମୋତେ ଏକ୍ସଟ୍ରିମ୍ ଲେଭେଲର ହେଲାଣି, ମାନେ ପୁରା ଅଲଗା ପ୍ରକାର ଭୋକ। ଟାଇମ୍ ଦେଖ, 2:44। ଆଜି ଆମର ବିରିୟାନୀ ହବ, ମୁଁ ଖାଇବି। ଆଉ ଭାତ ଆମର ହେଇଯାଇଛି। ତ ଏବେ ଆମେ ଡିଶ୍ର ତଳ ପଟରେ କିଛି ଅଏଲ୍ ଅର୍ ଘି ଆଡ଼୍ କରିକି ତାକୁ ଭଲ ଭାବରେ ସ୍ପ୍ରେଡ଼୍ କରିଦେବା, ମାନେ ଭିତର ପଟରେ। ତାପରେ ମ୍ୟାରିନେଟ୍ କରି ରଖିଥିବା ଚିକେନକୁ ଆଡ଼୍ କରିଦେବା। ଚିକେନ୍ ଆଡ଼୍ କଲା ପରେ ତ ଅଳ୍ପ ଅଳ୍ପ କରିକି ତା ଉପରେ ଭାତ ଆମେ ସାଇଜ୍ କରିକି ଦେଇଦେବା। ଆପଣମାନେ ଭାବୁଥିବେ, ଏଇଠି ବିରିୟାନୀର ଚିକେନ୍ ତ ଆମେ କଷିଲୁନି, କଞ୍ଚା ଚିକେନ୍ ଦେଉଛୁ। କିଛି ପ୍ରୋବ୍ଲେମ୍ ନାହିଁ, ଆପଣ ଆରାମସେ କଞ୍ଚା ଚିକେନ୍ ଦେଇଦେବେ ଆଉ ତା'ର ଟେଷ୍ଟ ମଧ୍ୟ ବହୁତ ଭଲ ଆସିବ। ଥରେ ଟ୍ରାଏ କରନ୍ତୁ। ଆଉ ତାପରେ ଭାତ ଉପରେ ଆମେ କିଛି ଧନିଆ ଆଉ ପୋଦିନା ପତ୍ର ଦେଇଦେବା। ତାପରେ ଆମେ ଆଡ଼୍ କରିବା ସେଥିରେ ବିରିସ୍ତା ଆଉ ରୋଜ୍ ୱାଟର୍ ଆଉ କେୱଡ଼ା ୱାଟର୍। ଏଠି ଆମେ ଫୁଡ଼୍ କଲର୍ ଆଡ଼୍ କରୁନୁ, ତ ସେଇଟା ଆପଣଙ୍କ ଇଚ୍ଛା। ଆପଣ ଯଦି ଚାହିଁବେ, ଫୁଡ଼୍ କଲର୍ ଆଡ଼୍ କରିପାରିବେ। ଆଉ ସିଝେଇ ରଖିଥିବା ଅଣ୍ଡାକୁ ଦେଇଦେବା। ତାପରେ ଗ୍ୟାସ୍ର ଉପର ପଟ ମୁହଁରେ ଅଟା ଲଗେଇ ତ କଭର୍ କରିକି ଗ୍ୟାସ୍ରେ ବସେଇଦେବା। ମାନେ ଗ୍ୟାସ୍ରେ ଡାଇରେକ୍ଟ କେବେ ବି ବସେଇବେନି, ତ ତାୱା ରଖିକି ତା ଉପରେ ବସେଇଦେବା। ଆଉ 45 ମିନିଟ୍ ପରେ ଦେଖନ୍ତୁ, ଆମ ବିରିୟାନୀ ପୁରା ରେଡ଼ି ହେଇଯାଇଛି। Now it's time to serve. ଆଉ ଏଇ ଫାର୍ଷ୍ଟ ପ୍ଲେଟ୍ଟି ମୋ ହଜବେଣ୍ଡ ବାଢ଼ୁଛନ୍ତି ମୋ ପାଇଁ। ଆମେମାନେ ଚାଲିଲୁ ଖାଇବା ପାଇଁ। ତ ଆପଣମାନେ ବି ଯାଆନ୍ତୁ ଫଟାଫଟ, ଏମିତି ଥରେ କଞ୍ଚା ଚିକେନରେ ବିରିୟାନୀ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ ଆପଣଙ୍କୁ କେମିତି ଲାଗିଲା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।